ଲୋକ ନାମରେ କେଉଁମାନେ ପ୍ରସିଦ୍ଧ ଓ ତାଙ୍କ ନାମ କ'ଣ? ବହି ଶ୍ରୀ ଉଦ୍ଧବ ଗୀତା। ଆଜ୍ଞା, ମହେନ୍ଦ୍ର ଯୋଗେନ୍ଦ୍ର, ଉଦ୍ଧବ ଯୋଗେନ୍ଦ୍ର ଦିଟା। ଚୂଡ଼ାମଣି ଯୋଗ କାହାକୁ କୁହାଯାଏ? ଆଜ୍ଞା, ଆମର ସ୍କନ୍ଦ ପୁରାଣ ମାହେଶ୍ୱର ଖଣ୍ଡ। ଚୂଡ଼ାମଣି ଯୋଗ ଆଜ୍ଞା, ଚୂଡ଼ାମଣି ଯୋଗ ଗୁଡ଼ାକ ଆମର ପ୍ରଥମେ କାହାକୁ କୁହାଯାଏ? ଯେତେବେଳେ ଆମର ଆଉ ଗୋଟିଏ ପୁରାଣ ମତରେ ମୁଁ ଆଜ୍ଞା କହୁଛି ବି କିଛି କିଛି ଯାହା ଯାହା ଜାଣିଛି ଯେ ଚୂଡ଼ାମଣି ଯୋଗ କେତେବେଳେ କୁହାଯାଏ ନା ଯେତେବେଳେ ଯେମିତି ନବ ଇଏ ଯୋଗୀମାନଙ୍କର ପୂର୍ଣ୍ଣ ଶେଷ ପୂର୍ଣ୍ଣ ସାଧକ ସଲା ପରେ ଯେଉଁ ଶବ୍ଦ ଉଦ୍ଗାରିତ ହୁଏ, ତାହା ହେଉଛି ଚୂଡ଼ାମଣି, ବା ଯିଏ ଯୋଗମାନଙ୍କ ଭିତରେ ଶ୍ରେଷ୍ଠ ହୋଇ ଅନ୍ୟମାନଙ୍କୁ ଶିକ୍ଷା ଦେବାକୁ କୁହେ, ସେ ହେଉଛି ଯୋଗ ଶ୍ରେଷ୍ଠ ଚୂଡ଼ାମଣି। ନବଯୋଗେନ୍ଦ୍ର ନାମରେ କେଉଁମାନେ ପ୍ରସିଦ୍ଧ, ତାଙ୍କ ନାମ କଣ? ବହି ହେଲା ସାର୍ ଶ୍ରୀ ଉଦ୍ଧବ ଗୀତା। ସାର୍, ଟିକେ ମୁଁ ଯଦି ଭାଗବତରୁ କହିବି ହବ କି ଉତ୍ତରଟା? ଯୋଉଦିନ ବହିଟା ବହିଟା ଅଛି ଆମର ମାହେଶ୍ୱର ଖଣ୍ଡ। ନାଇଁ ନାଇଁ, ଯୋଉ ନବଯୋଗେନ୍ଦ୍ର ତାଙ୍କର ପଚାରିଲେ, ଭାଗବତରେ ଆଜ୍ଞା ଲେଖା ହେଇଛି ନବଯୋଗେନ୍ଦ୍ର ବି ଅଛନ୍ତି। ଶ୍ରୀ ଉଦ୍ଧବ ଗୀତା 9ଟା ଯାକ କହିବାକୁ ପଡିବ, 8ଟା କହିଲେ ବି ହବନି, ମାଇନସ ମାର୍କିଂ ହେବ। ନବଯୋଗେନ୍ଦ୍ର ନାମରେ କେଉଁମାନେ ପ୍ରସିଦ୍ଧ, ତାଙ୍କ ନାମ କଣ? ବହି ହେଲା ଉଦ୍ଧବ ଗୀତା। 1ରେ କବି, 2ରେ ହବି, 3 ଅନ୍ତରିକ୍ଷ, 4 ପ୍ରବୃଦ୍ଧ, 5 ପିପଳାୟନ, 6ରେ ହେଲା ଆବ୍ରିହତ, 7ରେ ଦୁର୍ମିଳ, 8ରେ ଗମସ, 9ରେ ହେଲେ କରଭାଜନ। ଦ୍ୱିତୀୟ ପ୍ରଶ୍ନ ଥିଲା ଆପଣଙ୍କ ଚୂଡ଼ାମଣି ଯୋଗ କାହାକୁ କୁହାଯାଏ? ବହି ହେଲା ମାହେଶ୍ୱର ଖଣ୍ଡ। ସୋମବାରରେ ଚନ୍ଦ୍ରଗ୍ରହଣ ଓ ରବିବାରରେ ସୂର୍ଯ୍ୟପରାଗ ପଡ଼ିଲେ ତାହାକୁ ଚୂଡ଼ାମଣି ଯୋଗ ବୋଲି କୁହାଯାଏ। ତ୍ରେତୟା ଯୁଗରେ କେଉଁ ଯୋଗିଆଣୀ ହନୁମାନଙ୍କୁ ଦେଖି ମୁକ୍ତି ହୋଇଥିଲା ଓ ତାଙ୍କ ପିତାଙ୍କ ନାମ କଣ? ବହି କଥାରେ କଥାରେ ରାମାୟଣ। ଆଜ୍ଞା, ତ୍ରିଜଟା, ତାଙ୍କ ପିତା ନାମ ହଉଛି ବିଭୀଷଣ। ଆଜ୍ଞା, ବହି ହେଉଛି ଭୁଷୁଣ୍ଡି ରାମାୟଣ। ରାମାୟଣରେ ହନୁମାନଙ୍କ ବ୍ୟତୀତ ଶ୍ରୀ ରାମଚନ୍ଦ୍ର ଆଉ କାହାକୁ ଦାସ୍ୟ ଭକ୍ତି ପ୍ରଦାନ କରିଥିଲେ? ହନୁମାନଙ୍କ ବ୍ୟତୀତ ଆଜ୍ଞା, ଆଜ୍ଞା, ହନୁମାନଙ୍କ ବ୍ୟତୀତ ଆଜ୍ଞା ଦାସ୍ୟ ଭକ୍ତି ସୁଗ୍ରୀବ। ରାମାୟଣର ହନୁମାନଙ୍କ ବ୍ୟତୀତ ଶ୍ରୀରାମଚନ୍ଦ୍ର ଆଉ କାହାକୁ ଦାସ୍ୟ ଭକ୍ତି ପ୍ରଦାନ କରିଥିଲେ? ବହି ହେଲା ଭୁଷୁଣ୍ଡି ରାମାୟଣ, ପୃଷ୍ଠ ହେଲା 103। ମେଘନାଦ ଓ ସୁଲୋଚନାକୁ କୁହନ୍ତି, ମେଘନାଦ ସୁଲୋଚନା। ଆପଣଙ୍କର ପ୍ରଶ୍ନ ଥିଲା ତ୍ରେତୟା ଯୁଗରେ କେଉଁ ଯୋଗିଆଣୀ ହନୁମାନଙ୍କୁ ଦେଖି ମୁକ୍ତି ପାଇଥିଲା ଓ ତାଙ୍କ ପିତାଙ୍କ ନାମ କଣ ଥିଲା? ବହି ହେଲା କଥାରେ କଥାରେ ରାମାୟଣ, ପୃଷ୍ଠ ହେଲା 487। ସ୍ୱୟଂପ୍ରଭା, ତାଙ୍କର ପିତା ବା ବାପା ହେଲେ ମେରୁ ସାବର୍ଣ୍ଣୀ। ସ୍ୱୟଂପ୍ରଭା, ତାଙ୍କ ବାପା ଥିଲେ ମେରୁ ସାବର୍ଣ୍ଣୀ। ମଞ୍ଚରୁ ଶ୍ମଶାନ ବିଦାୟ ନିଅନ୍ତୁ, ଆସିଲେ ଆମର